ରାଧେ ରାଧେ, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟି ହେଉଛି 9 ତାରିଖ ରାତିର, ମାନେ ମୋ ହଜବେଣ୍ଡଙ୍କ ବାର୍ଥଡେ ଥିଲା 10 ତାରିଖରେ। ତ 9 ତାରିଖ ରାତିରେ କେମିତି କ'ଣ ସେଲିବ୍ରେସନ୍ ମୁଁ କରିଥିଲି, ତ ସେଇ ଉପରେ ଭିଡ଼ିଓଟା ମୋର, ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଥିଲା, ତାଙ୍କ ପାଇଁ ବାର୍ଥଡେ ମୁଁ କ'ଣ ସବୁ ବନେଇଥିଲି। ଆମେ କରୁଛୁ ଆଜି ରାତିରେ। ମୋ ଝିଅ ବି ଶୋଇତେ ଉଠେଇ ଯାଉଛି। ମୋ ଝିଅ ବାବାଙ୍କ ଗୋଟେ ସରପ୍ରାଇଜ୍ କାର୍ଡ଼ ବନେଇଛି, ତ ସେଇଟା ବି ତାଙ୍କୁ ଦେଖିବାର ଅଛି ମୋର। ତ ଚାଲ ଯିବା। ତ ଏଇଠି ତାଙ୍କ ବାର୍ଥଡେ ପାଇଁ ସ୍ପେଶାଲ୍ କିଛି ମୁଁ ବନେଇଥିଲି ତାଙ୍କ ପାଇଁ। ଯେମିତି ଫାଷ୍ଟ ହେଲା ଆମର ଛେନାପୋଡ଼, ଯେଉଁଟା ତାଙ୍କର ବହୁତ ପସନ୍ଦ। ତ ସେ ମୋତେ ଆଗରୁ ବି ଥରେ କହିଥିଲେ ବନେଇବା ପାଇଁ। ଭାବିଲି ଏଇଟା ହିଁ ବଢ଼ିଆ ଦିନ ହେବ ତାଙ୍କୁ ବନେଇ ଦେବା ପାଇଁ। ତାପରେ ହେଲା କେକ୍। କେକ୍ ତ ବାହାରୁ ବି ମୁଁ ନେଇପାରିଥାନ୍ତି, କିନ୍ତୁ ତାଙ୍କୁ ସେ କେକ୍ ପସନ୍ଦ ନୁହେଁ। ତାଙ୍କ ବାର୍ଥଡେ ମାନେ ତାଙ୍କ ପସନ୍ଦ ମୁତାବକ ହେବା ଦରକାର। ସେଥିପାଇଁ ତାଙ୍କ ପସନ୍ଦ ମୁତାବକ ମୁଁ ଘରେ କେକ୍ ବନେଇଥିଲି। ଆଉ ରହିଲା କ୍ଷୀରି, ସେଇଟା ବି ତାଙ୍କର ବହୁତ ପସନ୍ଦ। ଆଉ ଯେହେତୁ ଆମର କାଲି ବନା ହେବନି, ଜେଜେମା ଚାଲି ଯାଇଛନ୍ତି ବୋଲି ପିଠା କ୍ଷୀରି ଏସବୁ କାଲି ହେବନି, ସେଥିପାଇଁ ମୁଁ ଆଜିଠୁ ବନେଇଦେଲି ତାଙ୍କ ପାଇଁ। ଛେନାପୋଡ଼ ହଉ ବା କ୍ଷୀରି ବି ହଉ, ବନେଇଦେଲି ଏମିତି, ତ କାଲି ବି ସେ ଖାଇପାରିବେ। ତ ଏସବୁ ଥିଲା ମୋ ତରଫରୁ ତାଙ୍କ ପାଇଁ ପ୍ରିପାରେସନ୍, ଯେଉଁଟା ମୁଁ କରିଛି। ଆଉ କିଛି ପ୍ରିପାରେସନ୍ ଉପର ଘରେ ଡେକୋରେସନ୍ ବଗେରା ମୁଁ କରିଛି କେକ୍ କଟିଂ କରିବା ପାଇଁ। ଏତିକି ମୋ ଦ୍ୱାରା ପସିବଲ୍ ହେଇପାରିଲା, କାହିଁକିନା ଛୁଆ କାମ, ପୁଣି ଏସବୁ ବନେଇବାର ଥିଲା ମୋତେ। ତ ତା ଭିତରେ ମୋତେ ଟିକେ ଟାଇମ୍ ବି ଦରକାର ନା, ଯେଉଁଟାକି ମୋତେ ଠିକ୍ସେ ମିଳିଲାନି। ଯେତିକି ବି ହେଲା ମୁଁ ଉପରେ ବନେଇ କରିଦେଇଛି। ଏଇଠି ତାଙ୍କୁ ମୁଁ ନେଇକି ପଳେଇ ଆସିଲି କେକ୍ କଟିଂ। ବି ଶୋଇ ପଡ଼ିଥିଲି ଆକ୍ଚୁଆଲି। 12ଟା ବେଳେ ମୁଁ ୱିଶ୍ କରିଥିଲି, ତାପରେ ମୋତେ ଟାଇମ୍ ଲାଗିଲା ସବୁ ଜିନିଷ କରିବା ପାଇଁ ଆଉ ସେ ଟାୟାର୍ଡ଼ ହେଇକି ଶୋଇ ପଡ଼ିଛନ୍ତି। ପାଖାପାଖି 12:30 1 ହେଇଯାଇଥିଲା। ମୁଁ ନେଇକି ତାଙ୍କ ଉପରକୁ ମୁଁ ନେଇକି ଆସିଲି। ଆସୁନା ଗୋଟିଏ। ତ ଏଇଠି ଦେଖନ୍ତୁ ତାଙ୍କ ରିଆକ୍ସନ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାତ ବାହାର କଲି, ଆଖି ବନ୍ଦ କରିଥା, ଖୋଲ। ଆକ୍ଚୁଆଲି ଭାବି ତ ଥିଲି ବହୁତ କିଛି କରିବି ବୋଲି ଡେକୋରେସନ୍ ବଗେରା, କିନ୍ତୁ ହେଇପାରିଲାନି, କାହିଁକିନା ସମୟ ମୋତେ ଆକ୍ଚୁଆଲି ହେଲାନି। ଏସବୁ ଜିନିଷ ବନେଇବାର ଥିଲା, ପୁଣି ଛୋଟ ଛୁଆ ଦୁଇଟା, ତାଙ୍କ କଥା ବି ଦେଖିବାର ଅଛି। ତ ଏସବୁ ଯେତିକି ପାରିଲି ସେତିକି ବନେଇ, ମାନେ ବନେଇଛି, ମାନେ କ'ଣ, ଯେତିକି ପାରିଲି ସେତିକି ଡେକୋରେସନ୍ ହେଲା। ତ ଯାହା ବି ହଉ, କେତେ କ'ଣ କରୁଛେ ସେଇଟା ମ୍ୟାଟର୍ କରେନି, ବଟ୍ ମ୍ୟାଟର୍ କରେ ଆମେ ଦିଲସେ କେତେ ଜିନିଷ କେତିକି କରିପାରୁଛେ। କେତେ ଯଦି ଜଣେ ଆମକୁ ଖୁସି କରିବା ପାଇଁ ଏତେ ସାରା କିଛି ଆମ ପାଇଁ କରୁଛନ୍ତି, ତ ତାଙ୍କ ଖୁସି କରିବା ପାଇଁ ଆମେ ତ କିଛି କରିବା ଦରକାର। ଆଉ ଏମିତି ନୁହଁ ଯେ ଗୋଟେ ପର୍ଟିକୁଲାର ଡେଟ୍ ଥାଏ କି ଆମେ ସେଇ ଡେଟ୍ରେ ତାଙ୍କୁ ଖୁସି କରିବା, ସେମିତି ନାହିଁ। ଆମେ କେବେ ବି ତାଙ୍କୁ ସରପ୍ରାଇଜ୍ ଦେଇପାରିବା, କେବେ ବି ତାଙ୍କୁ ଖୁସି କରେଇ ପାରିବା, ଯେମିତିକି ସେ ମୋତେ କରନ୍ତି ଖୁସି କେବେ ବି ତାଙ୍କ ଇଚ୍ଛା ହେଲେ, ଯେବେ ବି ଇଚ୍ଛା ହୁଏ। ତ ସେମିତି କିଛି ନାହିଁ। ତ ସେଇଠି ମୁଁ ଯେତିକି ଯାହା ପାରିବି ସେଇ ହିସାବରେ ତାଙ୍କୁ, ଆଉ ମୁଁ ଜାଣିଛି ମୁଁ କିଛି ନ କଲେ ବି ତାଙ୍କୁ ସେ ବହୁତ ଖୁସି ମୋ ଉପରେ, କାହିଁକିନା ମୁଁ ତାଙ୍କର ସବୁଠୁ ମନପସନ୍ଦ ତାଙ୍କ ଖାଇବା ଜିନିଷ, ତାଙ୍କୁ ଯେଉଁଟାକି ବହୁତ ପସନ୍ଦ, ତାଙ୍କ ଖାଇବା ଜିନିଷ ମୁଁ ତାଙ୍କ ପାଇଁ ସବୁ ନେଇ ଆସିଛି। ଆଉ ତାଙ୍କ ପାଇଁ କିଛି ଛୋଟ ଛୋଟ ଗିଫ୍ଟ ମଧ୍ୟ ମୁଁ ଆଣିଥିଲି, ଯେଉଁଟାକି ଆଗକୁ ଆପଣମାନେ ଦେଖିବେ ତାଙ୍କ ପାଇଁ ମୁଁ କ'ଣ କ'ଣ ଆଣିଥିଲି ମୋ ଚଏସ୍ରେ। ତ ଏଇଠି ଆମର କେକ୍ କଟିଂ ବି ସରିଯାଇଛି ଆଉ କ୍ଷୀରି ବି ସେ ଖାଇନେଲେ। ତାପରେ ଏଇଠି ଆସିଲା ଗିଫ୍ଟର ପାଳି, ଯେଉଁଟାକି ମୁଁ ତାଙ୍କ ପାଇଁ ନେଇଥିଲି କି ଚାରିଟା ଗିଫ୍ଟ, ଯେଉଁଟାକି ଏଇଠି ତାଙ୍କୁ ଦେଇଦେଇଛି। ଫାର୍ଷ୍ଟରେ ତାଙ୍କ ପାଇଁ ଗୋଟେ ଟି ସାର୍ଟ ମୁଁ ନେଇଥିଲି, ଦେନ୍ ତାପରେ ଗୋଟେ ୱାଚ୍ ଥିଲା ତାଙ୍କ ପାଇଁ, ଆଉ ଗୋଟେ ଥିଲା ସନଗ୍ଲାସ୍, ଆଉ ଗୋଟେ ଥିଲା ଇୟରବଡ଼। ତ ଏଇ ଚାରିଟା ଜିନିଷ ଯେଉଁଟାକି ତାଙ୍କର ଦରକାର ବି ଆଉ ତାଙ୍କର ବହୁତ ପସନ୍ଦ। ତାଙ୍କର ବେଶୀ ପସନ୍ଦ ହେଉଛି ତାଙ୍କର ଡ୍ରେସ୍, ୱିକନେସ୍ ଡ୍ରେସ୍, ୱାଚ୍ ଆଉ ସନଗ୍ଲାସ୍, ଏ ତିନିଟା ବହୁତ ପସନ୍ଦ। ଆଉ ଫୋର୍ଥଟା ମୁଁ ନେଇଗଲି, ଯେହେତୁ ସେ ସବୁବେଳେ ଟ୍ରାଭେଲ୍ କରୁଛନ୍ତି, ମେ ବି ତାଙ୍କର ଦରକାର ପଡ଼ିପାରେ, ସେଥିପାଇଁ ମୁଁ ନେଇଗଲି। ବଟ୍ ଏଇ ତିନିଟା, ଆଉ ତାଙ୍କୁ ସବୁ ଜିନିଷ ବହୁତ ଭଲ ବି ଲାଗିଛି। ସବୁ ହେଲା, କିନ୍ତୁ ଗୋଟେ ଜିନିଷ ଆକ୍ଚୁଆଲି ଆମ ଜଣଙ୍କୁ ଭଲ ଲାଗିଲାନି। ଛୁଆ ଦୁଇଟା ଆମର ଶୋଇପଡ଼ିଛନ୍ତି। ଯେହେତୁ ରାତି 12:30 1 ହେଇଯାଇଥିଲା, ତ ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ମୋ ଝିଅ ତା ବାବାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କାର୍ଡ଼ ବନେଇଛି, ସେ ନିଜେ ବନେଇଛି ଆକ୍ଚୁଆଲି। ତ ସେଇଟା ବି ମୋତେ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓ ତାର ମୁଁ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ଜିନିଷ ରହିଲା, ଏଇସବୁ ତ ଥିଲା ମୋ ବାର୍ଥଡେ, ତାଙ୍କ ବାର୍ଥଡେରେ ମୁଁ ତାଙ୍କୁ ଦେଲି। ମୋ ବାର୍ଥଡେରେ ବି ସେ ମୋତେ ବହୁତ ସାରା ଜିନିଷ ଦେଇଥିଲେ। ସେଇଟା ଆପଣଙ୍କ ସାଙ୍ଗେ ମୁଁ ନିହାତି ସେୟାର କରିବି, ଯେଉଁଟାକି ମୁଁ କରିପାରିନି, ସେଇଟା ମୁଁ ସେୟାର ନିଶ୍ଚୟ କରିବି।